ବାଉଳି ଖାଉଛନ୍ତି ମନ, କ'ଣ କହୁଛନ୍ତି ନିଜେ ବି ଜାଣୁନାହାନ୍ତି। ବିଜେପି ପାଖରେ ସବୁ ଆସନରେ ଲଢ଼ିବାକୁ ପ୍ରାର୍ଥୀ ନଥିବା ବେଳେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସକାଳେ କହିଲେ ଏକାକୀ ଲଢ଼ିବୁ ସରକାର ଗଠିବୁ, ମଧ୍ୟାହ୍ନରେ ମେଣ୍ଟ ନେଇ ଚୁପ୍ ରହିଲେ, ଉପରବେଳା ପୁଣି କହିଲେ ମେଣ୍ଟ ହେବାର ପ୍ରଶ୍ନ ଉଠୁନି, ସଞ୍ଜରେ କହୁଛନ୍ତି ମେଣ୍ଟ ନେଇ କେନ୍ଦ୍ରୀୟ ନିର୍ବାଚନ କମିଟି ସ୍ପଷ୍ଟ କରିବ। ମନମୋହନ ସାମଲଙ୍କ ନିଜ କଥାରେ ରହୁନି ତାଳମେଳ, କେତେବେଳେ ପାଟିରୁ କ'ଣ ବାହାରୁଛି ବୁଝିବା ବି କଷ୍ଟକର ଲାଗୁଛି। ଯେମିତି ମନମୋହନଙ୍କ ମନ ମାନୁନି, ବାରମ୍ବାର ଦିଲ୍ଲୀ ଦୌଡ଼ି ହାଲିଆ ହୋଇପଡ଼ିଥିବା ବିଜେପି ରାଜ୍ୟ ସଭାପତିଙ୍କ ଉପରେ ସାରା ରାଜ୍ୟର କର୍ମୀ ଏବେ ନାଖୁଶ, ରାଗିପାଚି ଲାଲ ହେଲେଣି କର୍ମୀଙ୍କଠାରୁ ନେତାଙ୍କ ଯାଏଁ। ନିଜ କଥାରେ ଅଟଳ ରହିପାରୁନଥିବା ଜଣେ ଅଲୋଡ଼ା ନେତା କେମିତି ରାଜ୍ୟ ସଭାପତି ହେଲେ ତାକୁ ନେଇ ପ୍ରଶ୍ନ ଉଠିଲାଣି। ମେଣ୍ଟ ହେବ କି ନ ହେବ ତାହା ଭିନ୍ନ କଥା, କିନ୍ତୁ ରାଜ୍ୟ ସଭାପତିଙ୍କ ମତ ଓ ମନ୍ତବ୍ୟ ସମସ୍ତଙ୍କୁ ଚକିତ କରୁଛି, ଯାହାକୁ ନେଇ ସାରା ରାଜ୍ୟର ବିଜେପି କର୍ମୀ ଏବେ ପୁରା କ୍ଷୁବ୍ଧ। ଗୁରୁବାର ସକାଳୁ ଆରମ୍ଭ ହୋଇଥିବା ମନମୋହନଙ୍କ ମେଣ୍ଟ ଦ୍ୱନ୍ଦ୍ୱ ମନ୍ତବ୍ୟ ଦିନ ତମାମ ଚାଲିଲା। ଏକାକୀ ସରକାର ଗଢ଼ିବାର ଦମ୍ଭ ଦେଖାଇଥିବା ସାମଲବାବୁ ସଞ୍ଜ ବେଳକୁ ପୁଣି ଦିଲ୍ଲୀ ଦୌଡ଼ିଲେ। ଚର୍ଚ୍ଚା ହେଉଛି ମନମୋହନଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି, ଅପରାଜିତାଙ୍କ ଟିମ୍ର ବୋଲି ଉପରେ ତାଙ୍କ କଥା ରହୁନି, ପୋଷ୍ଟର ବୟଙ୍କ ପାଖରେ ସେଥିପାଇଁ କିଛି ନେତା ଶରଣ ପଶିଛନ୍ତି। ରାଜ୍ୟରେ ବିଜେପି କ'ଣ କରିବ ସେଥିରେ ମନମୋହନ ମୁଣ୍ଡ ନ ପୂରାଇବାକୁ କୁହାଯାଇଛି, ସେଥିପାଇଁ ମନମୋହନ ବାଉଳି ହେଉଛନ୍ତି, ସକାଳେ କରିଥିବା ଟ୍ୱିଟ୍ ଉପରବେଳାକୁ ଡିଲିଟ୍ କରୁଛନ୍ତି। ତେବେ ଏହାର ପ୍ରଭାବ ତୃଣମୂଳରେ ଥିବା କର୍ମୀଙ୍କ ଉପରେ ପଡ଼ୁଛି। କର୍ମୀ ଏବେ ଦ୍ୱନ୍ଦ୍ୱରେ, ସତସତିକା ମେଣ୍ଟ ହେବ ନା ହେବନି, ଯଦି ହେବ ତେବେ ମନମୋହନ କହିଥିବା କଥା କ'ଣ ହେବ। ଗୁରୁବାର ମନମୋହନଙ୍କ ପ୍ରତିକ୍ରିୟା ପରେ ଅପରାଜିତାଙ୍କ ବାଇଟ୍ ବି ବୁଝାଇ ଦେଉଥିଲା ମନମୋହନ କାହା କଥାରେ ପରିଚାଳିତ। ରାଜ୍ୟ ବିଜେପି ଫେସବୁକ୍ ପୋଷ୍ଟରେ ବି ସଭାପତିଙ୍କ କଥାକୁ କୋଟ୍ କରି ପୋଷ୍ଟ କରାଯାଇଥିଲା, କିନ୍ତୁ ସଭାପତିଙ୍କ ହଠାତ୍ ୟୁଟର୍ନ ସମସ୍ତଙ୍କୁ ଘାଇଲା କରିଛି। ମନମୋହନଙ୍କ ବଡି ଲାଙ୍ଗୁଏଜ୍ ଦର୍ଶାଉଛି ବିଜେପିରେ ଅଲ୍ ଇଜ୍ ନଟ୍ ୱେଲ୍, କିଛି ତ ହେଉଛି ଯାହା ରାଜ୍ୟ ସଭାପତି ଭାବେ ତାଙ୍କୁ ଲୋଡ଼ାଯାଉନି। ତେବେ ଯଦି ମେଣ୍ଟ ହେଲା, କେଉଁ ମୁହଁରେ ମନମୋହନ କର୍ମୀଙ୍କ ପାଖକୁ ଯିବେ ତାକୁ ନେଇ ଚାଲିଛି ଆଲୋଚନା।